ବଦନାମ ହେଲା କହି ହେବନି, ଇଲେକ୍ଟ୍ରିସିଟି ତ ଆମ ହାତରେ ନାହିଁ, ଆମେ ଶିକ୍ଷାନୁଷ୍ଠାନ ଆମେ ଶିକ୍ଷାନୁଷ୍ଠାନ ଆମେ ଆମେ ବୈଦ୍ୟୁତିକ କର୍ମଚାରୀ ନୁହନ୍ତି ବା ବୈଦ୍ୟୁତିକ କୌଣସି ବିଭ୍ରାଟ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ନୁହେଁ। ତଥାପି ଯେହେତୁ ଆମେ ଏଇଟା କରିଥିଲୁ, ସଂଗଠିତ କରିଥିଲୁ, ଆମେ ଚେଷ୍ଟା କରିଥିଲୁ, ଇଡ଼କୋକୁ ଲଗେଇ ଆମ ଜେନେରେଟର ସଜାଡ଼ିଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ଯେହେତୁ 10 ମିନିଟ୍ ପାଇଁ ବିଭ୍ରାଟ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆ ପରେ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି ଏବଂ ଯାହାର ଦାୟିତ୍ୱ ଥିଲା ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ବ୍ୟାକ୍ଅପ୍ ବ୍ୟବସ୍ଥା ହେଇଥିଲା, କିନ୍ତୁ ବ୍ୟାକ୍ଅପ୍ ବ୍ୟବସ୍ଥାରେ କୌଣସି କାରଣରୁ ସେଇଟା ବି ଟିକେ କାମ କଲାନି, ସେଥିପାଇଁ ଏଇଟା ସେଥିପାଇଁ ଆମେ ମାନନୀୟ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ ଯେ ବିଜୁଳି କାର୍ଡ ସତ୍ତ୍ୱେ ସେ ଆମକୁ ସହଯୋଗ କଲେ ଏବଂ ଅନ୍ଧାରରୁ ଆଲୋକ ଯିବା ପାଇଁ ପ୍ରବର୍ତ୍ତାଇଲେ, ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ।